बहुचर्चित अंजना मिश्र गण दुष्कर्म मामला अभियुक्त बिबन विश्वाल को घटनास्थल को नहीं सीन रिक्रिएट कला सीबीआई टीम बारंग अंचल घटनास्थल को बिबन को नहीं सीन रिक्रिएट कर सीबीआई टीम केमिति थिला सही रात्रि रा घटना सब वर्णना कला बिबन बिबन को टीआई परेड रे अंजना मिश्र चिन्हवा पर दुई दिनिया रिमांड रे नहीं सीबीआई टीम 1999 घटित सही स्थान को नहीं तदंतकारी संस्था तनाघना चलाई बिबन केमिति घटाई जघन्य कांड सीबीआई तहार खोलताड़ करुवा बेले से दिन कौन सब घटाला ताहा गोटे गोटे कर देखाऊँ बिबन चंदका थाना अंचल जो घटी यह घटना बिबन को सेठा कूड़े छानबीन करुच्ची केन्द्रीय तदंतकारी संस्था सीबीआई बिबन आज रिमांडर शेष दिन 1999 से ही काल रात्रि कलंकित कहानी संपर्क में बिबन मुहरू सत बाहर करुचे सीबीआई से भाई कुश्चित कांड पर केमी राज्य बाहर को खसी जाता केमी ना बदल लुचि बुलूला कह प्ररोचन भिहाई जघन्य अपराध के फेर जहाँ सहयोग करते सबू दिग को फोकस रखी बिबन मुहरु सत बाहर करने को चेष्टा कर सीबीआई तेज संपर्कित अधिक सूचना पर आम सहित फोन लाइन में जोड़ प्रतिनिधि संतोष जेना संतोष आपण मध्य पूर्व बुलेटिन से समान कथा कहते जो भाई भाव में बिबन विश्वाल एक प्रकार सीन रिक्रिएट करुच्ची ते वर्तमान ताजा अपडेट कौन आस देखो निश्चित भाव विस्मी जेहेतु सीबीआई आज दुई दिनिया रिमांड रे गोटे दिन खाली तार रिमांड सरी स्वास्थ्य परीक्षा कर सर आज सीन रिक्रिएशन करने सका से घटनास्थल कणाई आज आहरी गोटे दिन अच्छी तार रिमांड अवधि अच्छी बर्तमान समय जहाँ सूचना मिलूची बोध हुए बिबन विश्वाल को घर को नेब सीबीआई कहीं दीर्घ 22 वर्ष होगा जेहेतु से परिचय बदल सारी से आत्मगोपन करचय संपूर्ण भाव बदल जाता आधार कार्ड को आरंभ कर पान कार्ड और बैंक पासबुक पर्यटन सब किसी से बदल सारी से समस्त से घटन खुलकर आगे कथा जो जो जगह सब देखे से जगह मध्य सब बदल जाती जीवन को किए किए साजोग करते किए किए फेराई देवे साहित आउ किए किए थे परिचय बदल बारंग किंग रु पाइप मिस्त्री पाल्टा पर्यंत आर्थिक साहय किए जगे ये सब संपर्क में समय पचरा जारी रही संतोष संतोष सब बड़ कथ हो सब प्रमाण रही सबकि रही बिबन विश्वाल निजे सामना को आसला और आज सीबीआई तार सका सका जो भाव में आप सूचना दूसरे कि सीन रिक्रिएट चली आम कौन आशा कर एक बड़ धरण और एक बड़ चार्ज किसी लगे किसी बड़ अपराध जेहेतु एत बड़ अपराध से करपर किसी बड़ धरण चार्ज लगे देखो चार्जसीट ही जो चार्जसीट क्या कहला से समस्ते गोटे आशंका रखुले निश्चित भाव में चार्जसीट जो सीन रिक्रिएशन हम या भितर चार्जसीट से बड़ धरण केस को स्ट्रंग करने सीबीआई चेष्टा कर जो घटना को समस्त आशा रखी थे से घटना ही है दुई दिनिया रिमांड रे आज शेष रिमांड अच्छी या भितर कह जे किभली भाव में वर्तमान आप देखुं कहीं कल स्वास्थ्य परीक्षा करागला स्वास्थ्य परीक्षा कर सारे हूँ गोटे दिन रिमांड रणा जा आज आउ गोटे दिन रिमांड रणागला तो कह घर कोईपे जीवन बर्तमान समय थाना बाहरी जाए जो सीबीआई कस्टडी से बर्तमान अच्छी किसी समय पर बर्तमान समय अणा जा घर को जीवा नहीं बर्तमान समय गोटे सीबीआई सूचना मिलूची तेज आगामी संपर्क में कौन हम सीबीआई सीन रिक्रिएशन ठू आरंभ कर तार दुई दिनिया रिमांड और डीएनए टेस्ट करने जो सूचना मिलता ये सब भितर चार्जसीट में सीबीआई कौन चार्जसीट में सीबीआई कौन दाखल कर केस को केते स्ट्रंग कर जो जो लोक मैंने सहित से किभली भाव में सामना को आणव एक बर्तमान समस्त अपेक्षा रही तेज आज सन्धार तार रिमांड सरुच सीबीआई पक्षर गणमाम को से गोटे किसी सूचना मिल पाए जो सूचना मध्यम आम समस्ते जापर जे से 22 वर्ष तौर घटना बिबन सीबीआई सामने में सबकि मानी पुराणा फाइल और एबर घटना बिबन सह मेल खाऊ संतोष आउ गोटे कथा
କୁଶ୍ଚିତ କାଣ୍ଡ ପରେ କେମିତି ରାଜ୍ୟ ବାହାରକୁ ଖସି ଯାଇଥିଲା, କେମିତି ନାଁ ବଦଳାଇ ଲୁଚି ବୁଲୁଥିଲା, କାହା ପ୍ରରୋଚନାରେ ଭିଆଇଥିଲା ଏଭଳି ଜଘନ୍ୟ ଅପରାଧ, ଏସବୁ ଉପରେ ମଧ୍ୟ ସିବିଆଇ ତଦନ୍ତ କରିବ। ତାର ସମସ୍ତ ତଥ୍ୟ ଏବଂ ତାର ସମସ୍ତ ଯେଉଁଭଳି ଭାବରେ ସେ ସମସ୍ତ ଗୋଟିଏ ପରେ ଗୋଟିଏ କାଣ୍ଡ କରିଥିଲା ଏବଂ ସେ ଲୁଚି ଯେହେତୁ ବାହାର ଯାଇ ରହିଯାଇଥିଲା, ସେସବୁ ମଧ୍ୟ ସାମ୍ନାକୁ ଆସିବ। ସନ୍ତୋଷ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ ଏଇ ଯେଉଁ କୁଶ୍ଚିତ କାଣ୍ଡ ପରେ କେମିତି ରାଜ୍ୟ ବାହାରକୁ ଖସି ଯାଇଥିଲା ବିବନ, କେମିତି ନାଁ ବଦଳାଇ ଲୁଚି ବୁଲୁଥିଲା, କାହା ପ୍ରରୋଚନାରେ ଭିଆଇଥିଲା ଏପରି ଜଘନ୍ୟ ଅପରାଧ, ସବୁ ଦିଗ ଉପରେ ମଧ୍ୟ ସିବିଆଇ ଫୋକସ୍ କରୁଛି, ତାହାର ସତ ମଧ୍ୟ ସାମ୍ନାକୁ ଆସିବ। ଦେଖନ୍ତୁ, ନିଶ୍ଚିତ ଭାବେ 22 ବର୍ଷ ହେଲା ତାକୁ କିଏ ସାହାଯ୍ୟ ସହଯୋଗ କରୁଥିଲା, ଏବଂ ଆର୍ଥିକ ସହଯୋଗ ହେଉଛି ସବୁଠୁ ବଡ଼ କଥା। କାହିଁକି ନା ହଠାତ୍ ଠିକ୍ ସେ 22 ବର୍ଷ ତଳରେ ଯେଉଁମାନେ ଯେଉଁ ପୋଲିସ ଅଫିସରମାନେ ଥିଲେ ସେମାନେ କୁହନ୍ତି ଯେ ଗୋଟେ ବ୍ୟାରିକେଟିଂ ବ୍ୟବସ୍ଥା କରାହେଇଥିଲା, ସେତେବେଳର ପୋଲିସ ସେତିକି ଷ୍ଟ୍ରଙ୍ଗ ନଥିଲା ଏବଂ ପୋଲିସ ପାଖରେ ସେତିକି ସାମର୍ଥ୍ୟ ନଥିଲା, ଏବଂ ବ୍ୟାରିକେଟ୍ ଭାଙ୍ଗି ଗୋଟିଏ କାର୍ ପଳାଇଥିଲା ଏବଂ ସେହି କାର୍ରେ ବିବନ ଖସିଯିବା କଥା ମଧ୍ୟ କୁହାଯାଉଥିଲା, ଏବଂ ପୋଲିସ ପାଖରେ ଯେଉଁ 2ଟି ଜିପ୍ ଥିଲା ସେ କାର୍ ସହିତ ପୋଲିସ ତାଳ ଦେଇପାରିନଥିଲା। ଏବଂ ୟା ଭିତରେ ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ତାକୁ କିଏ ସାହାଯ୍ୟ ସହଯୋଗ କରିଛି, ତାକୁ କିଏ ସମର୍ଥନ ଯୋଗାଇଥିଲା ଏଠୁ ଖସିଯିବା ପାଇଁ, ଏତେ ବଡ଼ ଅପରାଧ କରି ବାରଙ୍ଗ କିଙ୍ଗ ଖସି ପଳାଇଲା ଏବଂ ସେଠି ଗୋଟିଏ ସାଧାରଣ ଜୀବନଯାପନ କରି ପାଇପ୍ ମିସ୍ତ୍ରୀ ଭାବରେ ସେଠି ସେ ଜୀବନଯାପନ କରୁଥିଲା। ଏହି ସବୁ ଘଟଣାକୁ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯିବ, ୟା ଭିତରେ ଆହୁରି ମଧ୍ୟ ଅନେକ କିଛି ଘଟଣା ତଥ୍ୟ ସାମ୍ନାକୁ ଆସିବ, ଏବଂ ସିବିଆଇ ବର୍ତ୍ତମାନ ସମୟରେ ତାକୁ ସିବିଆଇ କଷ୍ଟଡ଼ିକୁ ପୁଣି ଥରେ ନେଇଛି ଏବଂ ପାଖାପାଖି 9:30 ବେଳେ ତାକୁ ପୁଣି ଥରେ ନିଆଯିବ, ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯିବ ଏବଂ ପୁଣି ଥରେ ତା ଘରକୁ ଅଣାଯାଏ ବୋଲି ସୂଚନା ମିଳୁଛି। ତେବେ ଆଗାମୀ ସମୟରେ ପୋଲିସର କାର୍ଯ୍ୟକଳାପ କ'ଣ ରହୁଛି, କ୍ଷମା କରିବେ, ସିବିଆଇର କାର୍ଯ୍ୟକଳାପ କ'ଣ ରହୁଛି ତାକୁ ହିଁ ଅପେକ୍ଷା, ଏବଂ ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ରିମାଣ୍ଡରେ ସିବିଆଇ କେଉଁ କେଉଁ ସତ ବିବନ ମୁହଁରୁ ଉଗାଳୁଛି। ନିହାତି ସନ୍ତୋଷ, ସନ୍ତୋଷ ଆଉ ଗୋଟେ କଥା, ଯେତେବେଳେ ଅଞ୍ଜନା ମିଶ୍ର ମଧ୍ୟ ଯାଇଥିଲେ ଟିଆଇ ପରେଡ୍ ଯେଭଳି ଭାବରେ ଚାଲିଥିଲା, ସେ ମଧ୍ୟ ବିବନକୁ ଚିହ୍ନି ପାରିଥିଲେ, ତାପରେ ତାଙ୍କର ପ୍ରତିକ୍ରିୟା କ'ଣ ଆସିଥିଲା, ସେ କ'ଣ ଚାହୁଁଛନ୍ତି, କ'ଣ ଦାବି କରୁଛନ୍ତି? ଦେଖନ୍ତୁ, ଟିଆଇ ପ୍ୟାରେଡ଼ରେ ଅଞ୍ଜନା ମିଶ୍ରଙ୍କ ସହିତ ନୀଳକଣ୍ଠ ରାଉତ ଇଏ ଦୁଇଜଣ ଯାକ ବିବନକୁ ଚିହ୍ନିଛନ୍ତି ଏବଂ ୟା ଉପରେ ମୋହର ଲଗାଇବେ କୋର୍ଟ, ଏବଂ ଯେଉଁ 12 ଜଣ ଛିଡ଼ା ହୋଇଥିଲେ ସେ 12 ଜଣଙ୍କ ଭିତରେ ବିବନ ବିଶ୍ୱାଳ କିଏ ଏକଥା ହୁଏତ ଅଞ୍ଜନା ଏବଂ ତାଙ୍କ ଡ୍ରାଇଭର କହିସାରିଛନ୍ତି, ଏବଂ ସିବିଆଇ ଜଷ୍ଟିସ ଯିଏ ଥିଲେ ସିଏ ମଧ୍ୟ ସୃଜାଲିନ ମହାନ୍ତିଙ୍କ ଯେତେବେଳେ ତାଙ୍କ ତତ୍ତ୍ୱାବଧାନରେ ଟିଆଇ ପ୍ୟାରେଡ଼ ହେଉଥିଲା ଯେ ସିଏ ତାଙ୍କୁ କେଉଁଠି ଛିଡ଼ା କରିଥିଲେ, ପ୍ରକୃତରେ ସେଇ ଲୋକକୁ ହିଁ ସେ ଚିହ୍ନିଛନ୍ତି କି ନାହିଁ ଏକଥା କୋର୍ଟ କହିବେ, ଏବଂ ଯାହା ସୂଚନା ମିଳୁଛି ଆଜି ରିମାଣ୍ଡ ସରିବା ପରେ ହିଁ ସବୁ କଥା ସାମ୍ନାକୁ ଆସିବ। ବିସ୍ମି, ନିହାତି ଆଜିର ଯେଉଁ ଯାହା ସୂଚନା ମଧ୍ୟ ରହିଛି କି ଆଜି ଏକ ପ୍ରକାର ରିମାଣ୍ଡ ସରିଲା ପରେ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି କ'ଣ ସିବିଆଇ ପକ୍ଷରୁ କ'ଣ ଅଧିକ ତଦନ୍ତ ଯେଭଳି ଭାବରେ କରାଯାଉଛି, ସିନ୍ ରିକ୍ରିଏଟ୍ ପରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସନ୍ତୋଷ ଆଉ ଗୋଟିଏ କଥା, ପୁରା 22 ବର୍ଷ ଲାଗିଗଲା ଗୋଟିଏ ଗୋଟେ ଅପରାଧୀକୁ ଧରିବା ପାଇଁ, 22 ବର୍ଷର ସେଇ ଯେଉଁ କଷ୍ଟ ନିହାତିରେ ଅଞ୍ଜନ ମିଶ୍ର ତାହା ମଧ୍ୟ ସିଏ ନିଜେ ମଧ୍ୟ ପ୍ରତିପାଦିତ କରିଛନ୍ତି, ସେ ମଧ୍ୟ ତାକୁ ପ୍ରକାଶ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି 22 ବର୍ଷ ଲାଗିଗଲା। ନିଶ୍ଚିତ ଭାବେ ଦେଖନ୍ତୁ, 22 ବର୍ଷର ନ୍ୟାୟ ବିଳମ୍ବ, ଏବଂ ଅଞ୍ଜନା ମିଶ୍ର ମଧ୍ୟ ସମାନ କଥା କହୁଛନ୍ତି ଯେ ନ୍ୟାୟ ବିଳମ୍ବ ହୋଇଛି ସତ, କିନ୍ତୁ ୟା ପଛରେ କିଏ ଅଛି ତାକୁ ହିଁ ସାମ୍ନାକୁ ଆଣିବା ଦରକାର, ଏବଂ ସିବିଆଇର ବୋଧହୁଏ ଆମେ କହିପାରିବା ଏ 2 ଦିନିଆ ରିମାଣ୍ଡ ହିଁ ଏଇଥିପାଇଁ ଯେ 22 ବର୍ଷ ନ୍ୟାୟ ବିଳମ୍ବ ପଛରେ ୟା ପଛରେ କିଏ ରହିଛି, ପ୍ରକୃତରେ କିଏ ଏ ଘଟଣାକୁ ଲୁଚାଇ ରଖିବା ପାଇଁ ଚେଷ୍ଟା କରୁଥିଲା, ଏବଂ ଯେତେବେଳେ ଗୋଟିଏ 22 ବର୍ଷ ତଳେ ଏତେ ବଡ଼ ଘଟଣା ଘଟିଲା, ରାଜ୍ୟବ୍ୟାପୀ ଗୋଟେ ହଟଚମଟ ସୃଷ୍ଟି ହେଲା ଏବଂ ରାଜନୈତିକ ପରିବେଶରେ ଗୋଟେ ବିରାଟ ପରିବର୍ତ୍ତନ ହେଲା, ଏ ସବୁ ପଛରେ କିଏ କିଏ ୟା ପଛରେ ପଛରେ ଥିଲେ ଏବଂ ତାକୁ କିଏ ସାହାଯ୍ୟ ସହଯୋଗ କରିଥିଲେ, ଏବଂ 22 ବର୍ଷର ନ୍ୟାୟ ବିଳମ୍ବ ପଛରେ କିଏ ତାକୁ ସିବିଆଇ ସାମ୍ନାକୁ ଆଣୁ ବୋଲି ଅଞ୍ଜନା ମିଶ୍ର ନିଜେ ପ୍ରତିକ୍ରିୟା ରଖିଛନ୍ତି ବୋଧହୁଏ ଏ 2 ଦିନିଆ ରିମାଣ୍ଡ ସେଇଥିପାଇଁ, ଏବଂ ଯାହା ସୂଚନା ମିଳୁଥିଲା ଗୋଟିଏ ଗୋଟିଏ କଥା ସତ ହେଉଛି, ସିବିଆଇ ସିନ୍ ରିକ୍ରିଏସନ୍ କଥା ମଧ୍ୟ ଆଶଙ୍କା କରାହେଉଥିଲା ତାହା ମଧ୍ୟ ସତ ହେଲା, ଏବଂ ବିବନକୁ ଫେରାର କରିବା ତାକୁ ସାହାଯ୍ୟ ସହଯୋଗ କରିବା ଘଟଣାରେ ଆଉ କାହାକୁ କାହାକୁ ବର୍ତ୍ତମାନ ସମୟରେ ସିବିଆଇ ମଧ୍ୟ ତଦନ୍ତ ପରିସରଭୁକ୍ତ କରିପାରେ ସେମାନଙ୍କୁ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆପଣ ଯୋଡ଼ି ରହିଥାନ୍ତେ, ବର୍ତ୍ତମାନ ଆମ ସହିତ ପୀଡ଼ିତା ଅଞ୍ଜନା ମିଶ୍ର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ ଯେଉଁଭଳି ଭାବରେ 22 ବର୍ଷ ଲାଗିଗଲା ଗୋଟିଏ ନ୍ୟାୟ ପାଇଁ, ସବୁଠାରୁ ବଡ଼ କଥା ଆଜି ସିନ୍ ରିକ୍ରିଏଟ୍ କରୁଛି ସିବିଆଇ, କ'ଣ କହିବେ? ସିବିଆଇ ଇନଭେଷ୍ଟିଗେଟ୍ କରି କନ୍ସ୍ପିରେସି ଆଙ୍ଗେଲଟା ବାହାର କରୁ।
ମ୍ୟାଡ଼ାମ୍ ଆପଣଙ୍କର ଦାବି କ'ଣ ରହିବ, ଯେଭଳି ଆପଣ ମଧ୍ୟ ଚିହ୍ନି ପାରିଲେ କି ଯେତେବେଳେ ଟିଆଇ ପେରଡ଼କୁ ଆପଣ ଯାଇଥିଲେ ସେଠି ମଧ୍ୟ ଆପଣ ଚିହ୍ନି ପାରିଲେ କି ସେ ହେଉଛି ବିବର ଏବଂ ଯେଉଁ ଅଭିଯୁକ୍ତ ଯିଏ ଥିଲା ଏବଂ ଆଜି ତାର ସିନ୍ ରିକେଟ୍ ଚାଲିଛି, ଆପଣଙ୍କ ଦାବି କ'ଣ ରହୁଛି? ଦାବି ହେଉଛି ତାକୁ ଇନଭେଷ୍ଟିଗେଟ୍ କରିକି ଫାଶୀ ଦେବା ପାଇଁ। ମ୍ୟାଡ଼ାମ୍ ଯଦି କହିବା ରାଜ୍ୟରେ ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ଘଟୁଛି, 1999 ବାଇଶ ବର୍ଷ ବିତିଗଲା, ଆପଣଙ୍କୁ ଟିକେ ନ୍ୟାୟ ପାଇଁ ଏଭଳି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଆପଣ ନାରୀ ହୋଇ ଆଉ ଗୋଟିଏ ନାରୀ ପାଇଁ ଏଇ ଏଇ ଯେଉଁ ଦୃଷ୍ଟିରେ ଯଦି କହିବା ନ୍ୟାୟ ବ୍ୟବସ୍ଥା ଉପରେ କ'ଣ କହିବା ପାଇଁ ଚାହିଁବେ? କ'ଣ କହିବି, ଘଟଣା ତ ଘଟୁଛି ଆଉ ଭିକ୍ଟିମ୍ ମାନେ ତ ସଫର କରୁଛନ୍ତି। କିଛି ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ହୋଇପଡ଼ୁଛି, ଯେଉଁଥିପାଇଁ କି ଏଭଳି ଘଟଣା ଯେତେବେଳେ ଘଟୁଛି ହୁଏତ କେଉଁଠି କେଉଁଠି ତାଙ୍କୁ ସାମାନ୍ୟ ଭୟ ମଧ୍ୟ ଲାଗିବ। ହଁ ନିଶ୍ଚୟ, ନିହାତି ଭାବରେ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପୀଡ଼ିତା ଅଞ୍ଜନା ମିଶ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ତାଙ୍କର ଯାହା ଦାବି ରହୁଥିଲା ସେ ମଧ୍ୟ କହୁଥିଲେ। ଅନ୍ୟପଟେ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଯେଉଁଭଳି ଭାବରେ ପୁରା ବାଇଶ ବର୍ଷ ଲାଗିଗଲା ନ୍ୟାୟ ପାଇଁ, ଏବଂ ଅନ୍ୟପଟେ ଆଜି ଯଦି କହିବା କି ଅଭିଯୁକ୍ତ ବିବର ବିଶ୍ୱାଳକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରୁଛି ସିବିଆଇ ଟିମ୍। ପୁଣି ଥରେ ଫେରିବି ସନ୍ତୋଷଙ୍କ ପାଖକୁ। ସନ୍ତୋଷ, ଯାହା ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଥିଲେ ଅଞ୍ଜନା ମିଶ୍ର, ସେ ମଧ୍ୟ କହୁଥିଲେ କି ଅଭିଯୁକ୍ତକୁ ଫାଶୀ ଦିଆଯାଉ। ବାରଙ୍ଗ ଅଞ୍ଚଳର ଘଟଣାସ୍ଥଳକୁ ବିବରଣୀକୁ ନେଇ ସିନ୍ ରିକ୍ରିଏଟ୍ କରିଛି ସିବିଆଇ ଟିମ୍। କେମିତି ଥିଲା ସେହି ରାତ୍ରିର ଘଟଣା ସବୁ ବର୍ଣ୍ଣନା କଲା ବିବରଣ। ତେବେ ବିବରଣୀକୁ ଟିଆଇ ପରେଡ଼ରେ ଅଞ୍ଜନା ମିଶ୍ର ଚିହ୍ନିବା ପରେ ଦୁଇଦିନିଆ ରିମାଣ୍ଡରେ ନେଇଛି ସିବିଆଇ ଟିମ୍। ତେ ପରବର୍ତ୍ତୀ ସମୟରେ ଆମେ ସନ୍ତୋଷଙ୍କ ସହିତ ଯୋଗାଯୋଗ କରିବା, ତେ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।